ଗ୍ରୁପକୁ ଆମେ ଜାଣିନୁ, ଆମେ ଯାଇପାରିବୁନୁ ଗ୍ରୁପକୁ। ଅଙ୍ଗନବାଡ଼ିରୁ ଆଣିବୁ। ଅଙ୍ଗନବାଡ଼ିରେ ଆମ ଛୁଆର ନାଁ ଲେଖା ହେଇଛି, ଆମେ ଆଣିବୁ ସେଇଠୁ ଖାଦ୍ୟ। ଆଉ ଆମେ ଗ୍ରୁପ ବାଲା କାହାକୁ ଚିହ୍ନୁନୁ। ଅଙ୍ଗନବାଡ଼ି ଖୋଲିନେ ଆଣିବୁ। ସଇଲା, ଆଉ କ'ଣ କରିଛି ସେମାନେ କରିବେ କି ଭବିଷ୍ୟତରେ? ଆମର ଗର୍ଭବତୀ ମହିଳାଠୁ ଆରମ୍ଭ କରି ଶିଶୁ ଜନ୍ମ ହେବା ପର ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଯେତିକି ସାହାଯ୍ୟ କରିଛି, ସେମାନେ କରିପାରିବେ କି ସେତିକି? ଯୋଉ ଗ୍ରୁପ ଜରିଆରେ ଆମକୁ ଛତୁଆ ଗୁଣ୍ଡଟି ଦେଇଦେବେ। ସେ ଗ୍ରୁପ ବାଲା କ'ଣ ଖାଲି ଗ୍ରୁପ ବାଲା ଅଣ୍ଡା ଦେବେ, ଛତୁଆ ଦେବେ ନା ଆଉ କ'ଣ ଦେବେ? ଛୁଆ ପିଲାଙ୍କୁ ଦେଇବେ, ଇଞ୍ଜେକ୍ସନ ଦେଇ ଆଣିବେ ନା ଟ୍ୟାବଲେଟ ଦେଇଦେବେ ନା ଆମର ଯାହା ହବ ଆମ କଥା ବୁଝିବେ ନା? ଦିଟା ଛୁଆରେ ଦେବେ ନା ଆଉ ଛୁଆ ଜନ୍ମ କଲେ ଦେବେ? କ'ଣ ଦେବେ? ଅଙ୍ଗନବାଡ଼ିରେ ସବୁ ଦେବେ। ଅଙ୍ଗନବାଡ଼ିରେ ଆମେ ଗ୍ରୁପ ଦଳିଆ କିଛି ଆଣିପାରିବୁନୁ। ଆମେ ଛତୁଆ ଆଉ ଅଣ୍ଡା ହାଲୁଆ ଆମେ ନେଉଥିଲୁ। ଆଉ ଯାହାଫଳରେ କି କାଲିଠୁ ଆମକୁ ସ୍ୱୟଂ ସହାୟକ ଗୋଷ୍ଠୀ ଆମକୁ ଦେଉଥିଲେ। ତେଣୁକରି ଆମେ ସେଥିପାଇଁ ତାଙ୍କଠୁ ନେବା ପାଇଁ ଚାହୁଁନୁ। ଆମେ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ନେବା ପାଇଁ ଚାହୁଁଛୁ। ଆଉ ଯେମିତି ପୂର୍ବ ପରି ଚାଲୁ ରହୁଥିଲା, ସେମାନଙ୍କର ଦାବି ପୂରଣ କରାଯାଉ। ଦାବି ପୂରଣ କଲେ ଆମେ ସହାୟତା ପାଇବୁ। Thank you. ତାଳି ମାର ସବୁ।